ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଜି ମୁଁ ବନେଇବି, ନା ତେଲ ଅଛି ନା ପିଆଜ ରସୁଣ, କେବଳ ଅଦା ଏବଂ ଅଳ୍ପ କିଛି ସାମଗ୍ରୀରେ ଘରେ ତିଆରି କରିବି ଆଳୁ ତରକାରୀ। ତା ପାଇଁ ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଦୁଇଟି ଟମାଟୋ ନେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ଏବଂ ଟମାଟୋକୁ ଭଲ ଭାବେ ଧୋଇ ପ୍ରେସରରେ ସିଝାଇ ନେବି। ତାପରେ ମୁଁ ଏପଟେ କିଛି ଶୁଖା ମସଲା ନେଇଛି। 1 ଇଞ୍ଚ ଅଦା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ନେଇଛି। ଦେଖନ୍ତୁ, ଏସବୁକୁ ମୁଁ ନେଇଛି। ପ୍ରଥମେ କଡ଼େଇଟି ଗରମ କରିମି, ସେପଟେ ଆମର ଆଳୁ ମଧ୍ୟ ସିଝିଗଲାଣି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ ଗୋଟା ଜିରା ପକାଇ ତାକୁ ଭଲ ଭାବେ ଭାଜି ନେବା। ଗୋଟା ଜିରାଟି ଭାଜି ହେଲା ପରେ ଯେଉଁ ସିଝା ଟମାଟୋ ଏବଂ ଅଦା ମୁଁ ପେଷ୍ଟ କରି ରଖିଛି, ତାକୁ କଡ଼େଇରେ ଅଳ୍ପ ଅଳ୍ପ କରି ପକାଇଦେବା ଏବଂ ତାକୁ ଟିକିଏ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ଫୁଟି ଆସିଲାଣି। ଏବେ ସେଇ ସେମ୍ ଜାର୍ରେ ଆମେ ଅଳ୍ପ ପାଣି ଦେଇ ଜାର୍ର ପାଣିକୁ ଏଇ ମସଲାରେ ପକାଇଦେବା। ଦେଖନ୍ତୁ, ପକାଇଦେଲି। ଏବେ ତାକୁ ପୁଣି ଫୁଟେଇ ନେବା। ଫୁଟିଗଲା ପରେ ଯେଉଁ ଶୁଖା ମସଲା ମୁଁ ସବୁ ରଖିଥିଲି, ତାକୁ ଏଥିରେ ପକାଇଦେବା ଏବଂ ଭଲ ଭାବେ ଗୋଳେଇ ନେବା। ଏହାକୁ ଭଲ ଭାବେ ଗୋଳେଇଲା ପରେ ଆମେ ପୁଣି ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟି ଆମର ଭଲ ସ୍ମେଲ୍ କରିବାକୁ ଲାଗିବ। ତାପରେ ଆମେ ଏଥିରେ ଯେଉଁ ସିଝା ଆଳୁ ରଖିଥିଲୁ, ସିଝା ଆଳୁକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ସିଝା ଆଳୁ ସବୁକୁ ପକାଉଛି। ଆଳୁକୁ ପକାଇଲା ପରେ ଆମେ ଏହାକୁ ଭଲ ଭାବେ କଷେଇ ନେବା। ଆଳୁ ଏବଂ ମସଲା ଭଲ ଭାବେ ମିଶିବା ଦରକାର, ତେଣୁ ଏହାକୁ ଆମେ ଭଲ ଭାବେ କଷି ନେବା, ଗୋଳେଇ ନେଇ କଷି ନେବା। ଦେଖନ୍ତୁ, ତରକାରୀର କଲର୍ ମଧ୍ୟ ଭଲ ଆସିଛି। ଟୋଟାଲି ଏହା ହେଲ୍ଦି ଅଟେ, କାହିଁକି ନା ଏଥିରେ ନା ଅଛି ତେଲ, ନା ଅଛି ରସୁଣ, ନା ଅଛି ପିଆଜ। ଦେଖନ୍ତୁ, ଆଳୁ କଷିବା ପାଇଁ ମୁଁ ଅଳ୍ପ ପାଣି ଦେଉଛି। ଆଳୁ କଷିଲା ପରେ ପାଣି ଦେଇ ପୁଣି ଫୁଟେଇ ନେବି ଏବଂ ଏହାକୁ ଫୁଟିଲା ପରେ ପୁଣି ବାହାର କରିବା ପୂର୍ବରୁ ମୁଁ ଏଥିରେ କିଛି କଟା ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ପୁରା ତରକାରୀର କଲର୍ ମସ୍ତ ଆସିଛି। କେହି ଜାଣି ବି ପାରିବେନି ଯେ ଏଥିରେ ତେଲ କି ରସୁଣ ପିଆଜ ପଡ଼ିନାହିଁ। ଏବେ ତରକାରୀଟି ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିବା ଏବଂ ତାହାକୁ ଟେଷ୍ଟ କରିବା। ଆପଣ ଏହାକୁ ରୁଟି ଏବଂ ପରଟା ସହିତ ଖାଇପାରିବେ। ଯଦି ମୁଢ଼ି ସହିତ ଖାଇବା ପାଇଁ ଚାହିଁବେ, ଖାଇପାରିବେ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତରକାରୀଟି ପୁରା ଟେଷ୍ଟି ଦେଖାଯାଉଛି। ଆପଣମାନେ ମଧ୍ୟ ବିନା ତେଲ ପିଆଜ ରସୁଣରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।